ଛାତ ଉପରେ କିଚେନ୍ ଗାର୍ଡେନ୍, ଯେଉଁଥିରେ ଫଳିଛି ବାଇଗଣ, କଲରା, ଭେଣ୍ଡି, ଝୁଡ଼ଙ୍ଗ, ଜହ୍ନି, ଲଙ୍କା, ଲାଉ ଭଳି ନାନା ପରିବା। ଲକ୍ଡାଉନ୍ ସମୟରେ ସଦୁପଯୋଗ କରି ଏଭଳି ବଗିଚା ସୃଷ୍ଟି କରିଛନ୍ତି ବାଲେଶ୍ୱର ବାଲିଆପାଳର ଯୁବ ବ୍ୟବସାୟୀ ତଥା ସମାଜସେବୀ ରବୀନ୍ଦ୍ରନାଥ ଅଣ୍ଡିଆ। ଫଳରେ ବଜାରରୁ ଆଉ ବେଶୀ ପରିବା କିଣିବାକୁ ପଡ଼ୁନି, ଛାତ ଉପରୁ ହିଁ ମିଳିଯାଉଛି ଭଳିକି ଭଳି ପନିପରିବା। ଯେଉଁ କରୋନା ମହାମାରୀ ବିଶ୍ୱକୁ ଗ୍ରାସ କଲା ସେଥିରେ ଆମର ଭାରତବର୍ଷ ବାଦ ପଡ଼ିଲା ନାହିଁ। ତ ଓଡ଼ିଶା ଯେତେବେଳେ ଆମେ କର୍ଫ୍ୟୁ ମାର୍ଚ୍ଚ 22 ତାରିଖରେ ଆରମ୍ଭ ହେଲା, ସେ କର୍ଫ୍ୟୁରେ ଆମେ ଯେତେ ଲକ୍ଡାଉନ୍ ଭିତରେ ସଟ୍ଡାଉନ୍ ଭିତରେ ରହିଲୁ ଘର ପାଖରେ, ତେଣୁ ସମୟଟାକୁ ନଷ୍ଟ ନ କରିବା ପାଇଁ ଆମେ ଚିନ୍ତାରେ ଆସିଲା ଯେ କିଛି କିଚେନ୍ ଗାର୍ଡ଼େନ୍ କରିବା, କିଛି ପନିପରିବା ନିଜ ଛାତ ଉପରେ ଲଗାଇବା, ଜାଗା ଆମର ସୀମିତ। ତେଣୁ ସେଇ ଚିନ୍ତାରେ ନେଇ ଆମେ ଗଛ ମାଟି କିଛି ଜୈବିକ ପଦ୍ଧତିରେ ଖତ ଏବଂ ମାଟି ବ୍ୟବସ୍ଥା କରି ଛାତ ଉପରେ ବୁରା ଏବଂ ଡବା ମାଧ୍ୟମରେ ଲଗାଇଲୁ ଏବଂ ଭଲ ଗଛ ହୋଇଛି ଏବଂ ଆମେ ତଟକା ପରିବା ପାଇପାରୁଛୁ। ଜୈବିକ ସାର ଦ୍ୱାରା ବ୍ୟବହାର କରି ଆମେ କୌଣସି ପ୍ରକାର କେମିକାଲ ଏଠି ୟୁଜ୍ କରିନାହୁଁ, ତେଣୁ ଭଲ ଫଳ ବି ଆମଦାନୀ ହେଉଛି, ଟେଷ୍ଟି ହେଉଛି ଏବଂ ଆମ ଘରର ପନିପରିବା ଆଉ କିଣା ପଡ଼ୁନାହିଁ, ମାର୍କେଟକୁ ଯାଉନୁ, ମାର୍କେଟ ଯିବାରୁ ଆମେ ବଞ୍ଚିତ ହେଉଛୁ। ସରକାର ନିୟମ ମାନୁଛୁ, ଲକ୍ଡାଉନ୍ ଭିତରେ ଘରେ ରହିକି ଆରାମସେ ଆମ ପରିବାର ଗୁଜାରଣ ମେଣ୍ଟାଉ। ଲକ୍ଡାଉନ୍ ସମୟର ସଦୁପଯୋଗ କରି ଚାଷ କରିଛନ୍ତି ଭଳିକି ଭଳି ପନିପରିବା। ଛାତ ଉପରେ ଅଦରକାରୀ ଡ୍ରମ୍, ପେଟିରେ ମାଟି ଓ ଖତ ପୁରାଇ ଏଥିରେ ଛୋଟ ଗଛ ଲଗାଇଛନ୍ତି ରବୀନ୍ଦ୍ରନାଥ। ସବୁଠୁ ବଡ଼ କଥା ହେଉଛି ଏହି ଚାଷ ପାଇଁ ସମ୍ପୂର୍ଣ୍ଣ ଜୈବିକ ସାର ଓ ଔଷଧ ପ୍ରୟୋଗ କରାଯାଇଛି। ଏହି କିଚେନ୍ ଗାର୍ଡେନ୍ରୁ ଫଳୁଥିବା ତଟକା ପନିପରିବାକୁ ନେଇ ପ୍ରତିଦିନ ଘରେ ରୋଷେଇ କରୁଛନ୍ତି। ଘରେ ସମସ୍ତ ପ୍ରକାରର ପରିବା ମିଳିଯାଉଥିବାରୁ ରବୀନ୍ଦ୍ରଙ୍କୁ ମାର୍କେଟକୁ ଯିବାକୁ ପଡ଼ୁନାହିଁ। 4 ମାସ ହେଲା ଲକ୍ଡାଉନ୍ ପଡ଼ିଥିବା ଯୋଗୁଁ ସରକାରଙ୍କ ନିୟମ ମାନୁଛୁ, ଘରେ ରହୁଛୁ। ମନକୁ ଆସିଲା କିଛି ବୁଦ୍ଧି ଯେ ଛାତ ଉପରେ କିଛି ଗଛ ଲଗାଇବାର, ତେଣୁ ଆମ ସୁଲପେଟି ଡବା କାଟି ସେଥିରେ ମାଟି ଖତ ପୁରେଇ ଆମେ ଗଛ ପନିପରିବା କିଛି ଲଗାଇଛୁ। ନାଡ଼ୁକା, କାକୁଡ଼ି, ପୋଇ, ଜହ୍ନି, ନାଉ, ଭେଣ୍ଡି, ସବୁଜ ପନିପରିବା ଲଗାଇଛୁ। ଏହାକୁ ମଧ୍ୟ ନିଜେ ଖାଉଛୁ, ସାହି ପଡ଼ିଶା ବଣ୍ଟଉଛୁ। ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଯେ ବିନା ସାର ଔଷଧ ଏବଂ ନିଜର ପରିଶ୍ରମ ବଳରେ ଲକ୍ଡାଉନ୍ ସମୟରେ ସମୟକୁ ବରବାଦ ନକରି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ନିଜ ଛାତ ଉପରେ ପନିପରିବା ଚାଷ କରି ଡେଲି ତଟକା ପନିପରିବା ସେ ମଧ୍ୟ ସାହି ପଡ଼ିଶାରେ ଦେବା ସହିତ ଆମକୁ ମଧ୍ୟ ଦିଅନ୍ତି, ତେଣୁ ଆମେ ଏଠାରୁ ଦେଖି ମଧ୍ୟ ମୁଁ ନିଜ ଛାତ ଉପରେ ଏବେ ଆରମ୍ଭ କରିଛି ଏଭଳି, ଯାହାକି ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିଚେନ୍ ଗାର୍ଡେନ୍ ପ୍ରସ୍ତୁତ କରିବାରେ ରବୀନ୍ଦ୍ରନାଥଙ୍କୁ ତାଙ୍କ ସ୍ତ୍ରୀ ଓ ପରିବାର ଲୋକେ ମଧ୍ୟ ସହାୟତା କରିଥାନ୍ତି। କିଚେନ୍ ଗାର୍ଡେନ୍ରୁ ବାହାରୁଥିବା ପନିପରିବା ନେଇ ସେ ରୋଷେଇ କରୁଥିବା ବେଳେ ବଳକା ପନିପରିବା ସାହି ପଡ଼ିଶାରେ ବାଣ୍ଟିଥାନ୍ତି। ବାଲେଶ୍ୱର ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଦ ଅର୍ଗସ୍ ଟିଭି।